ଜମିକୁ ମିଳୁନି ପାଣି। ହତାଶ ଗଞ୍ଜାମ ଅଞ୍ଚଳର ଚାଷୀ। ପାଣି ପାଇଁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏଠାରେ ନିର୍ମିତ ମେଗା ଜଳସେଚନ ପ୍ରକଳ୍ପ ପାଟପୁର ସ୍କିମ୍ ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ହୋଇନାହିଁ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀ ଚାଷ କରିନଥିବା ବେଳେ 2200 ଚାଷୀଙ୍କ ଜମି ଏବେ ପଡ଼ିଆ ପଡ଼ିଛି। ସେପଟେ ଉଦ୍ଘାଟନ ହେବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ ବନ୍ଦ ରହିଛି। ଆବଶ୍ୟକ ସୁବିଧା ନ ପାଇ ଚାଷୀକୁଳ ବିକ୍ଷୋଭ ସାଙ୍ଗକୁ ଅଭିଯୋଗ କରିଛନ୍ତି। ଭଲ ପାଣି ବର୍ଷା ହଉଥିଲା, ଖଣ୍ଡ ହଉଥିଲା, ଏ ପାଣି ଏ ବର୍ଷ କମ୍ ବୋଲିକିରି ତମକୁ ବାଧ୍ୟ କରୁଛନ୍ତି ଆଜ୍ଞା। କ'ଣ ମାନେ ଆଉ କାହିଁ ନାହିଁ, ଏଇ ପାଣି ଆଗେ ବର୍ଷା ପାଣି, ଆଉ ସିଆଡ଼େ ପମ୍ପ ଅଛି ପଡ଼ୁଛନ୍ତି, ବର୍ଷା ନାହିଁ ବୋଲି ହେଉଛି, ଏ ଖଣ୍ଡ ଲଗେଇ ପାରୁନାହାନ୍ତି, ପମ୍ପ ଚାଲିନି ଚାଲିନି ବୋଲି ଲୋକ କହୁଛନ୍ତି। ଓ 100 ହେଇଥିବ ଉପରେ, 100 ଉପରେ ହଉ, ପାଣି ସିଆଡ଼େ ଘାଇରେ ହେଉଥିଲା ଯେ ଏଇଠି ଧକଲ କରୁନଥିଲେ, ଏଇଟା ଅଛି ବୋଲିକିରି ଲୋକ ଆଉଛନ୍ତି ପଚାରିବାକୁ, ଆଉ ଚାଲୁ କର ବୋଲି। ଆଉ ଆମର ଗାଁର ସମସ୍ତ ପ୍ରାୟ ଗୋଟେ 2200 ଲୋକ ଆମର ଗାଁରେ ରହୁଛନ୍ତି, ସମସ୍ତେ ପ୍ରାୟ ଚାଷ ଉପରେ ନିର୍ଭର, ଚାଷ ଦ୍ୱାରା ହିଁ ସେମାନେ ନିଜର ଆମର ପରିବାର ସେମାନେ ଇଏ କରୁଛନ୍ତି, ମେଣ୍ଟାଉଛନ୍ତି। ଆଉ ଏ ବର୍ଷ ବର୍ଷା ଅଭାବଜନିତ କାରଣରୁ କୌଣସି ବିଲରେ ପାଣି ନାହିଁ, କୌଣସି ଚାଷୀ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଚାଷ କରିପାରି ନାହିଁ, ବିଲ ସବୁ ଶୁଖିଲା ପଡ଼ିଛି, ଆଉ ଏସବୁ ସମସ୍ୟା ଲୋକ ହଇରାଣ ହେଉଛନ୍ତି, ଆଉ ଆକୁ ତୁରନ୍ତ ମାନେ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆମେ ଏଠି ଜମା ହେବାର ଉଦ୍ଦେଶ୍ୟ ହେଉଛି ଆମର ଜଳ ଅଭାବ, ଏବେ ବର୍ଷ ବର୍ଷା ନଥିବା ଯୋଗୁଁ, ଜଳ ଅଭାବ ଯୋଗୁଁ ଆମର ଚାଷବାସ କିଛି ହୋଇପାରୁନି, ଯାହା ତଳି ପକାଇଥିଲୁ ଚାଷ କରିବା ପାଇଁ ତଳି ସବୁ ପୋଡ଼ି ମରିଗଲା। ଆମର ଏଠି ଗୋଟେ ମେଘା ପ୍ରକଳ୍ପ ରହିଛି, ସେଇଟା 500 କୋଟି ଟଙ୍କାର ଯୋଜନା, ଏଇଟା ଉଠା ଜଳ ସୂଚନା ଯେଉଁ ହେଇଛି, ଏହାଦ୍ୱାରା ଆମର ଉପକୃତ ହେବ ବୋଲି, ଆମ ପଞ୍ଚାୟତ ଉପକୃତ ହେବ ବୋଲି ଆମର ଚାଷୀମାନେ ବହୁତ ଆଶା ଥିଲା, କିନ୍ତୁ ଏହା ସରକାର 4 ବର୍ଷ ହେଲା କାର୍ଯ୍ୟକାରିଣୀ କଲେ, 3 ବର୍ଷ ହେଲା ତାକୁ ଉଦ୍ଘାଟନ କରିସାରିଲେଣି, କିନ୍ତୁ ପାଣି କୌଣସି ଦିନ ଚାଲୁନାହିଁ। ଯଦି ସରକାର ତୁରନ୍ତ ଚାଲୁ କରିବେ ଚାଲୁ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ଯେଉଁ ରୂପ ନେବୁ, ଭୟଙ୍କର ଚାଷୀ ରୂପ ନେବୁ, ତାହା ଏ ପ୍ରୋଜେକ୍ଟ ରହିବ, ନଚେତ ଏ ପ୍ରୋଜେକ୍ଟ ଭାଙ୍ଗିବ। ଜୁଲାଇ ମାସ ଯାଇ ଅଗଷ୍ଟ ଶେଷ ହେବାକୁ ବସିଲାଣି, ହେଲେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷୀକୁଳ ହତାଶ ହେଉଛନ୍ତି। ଆବଶ୍ୟକ ବର୍ଷା ଅଭାବରୁ ସିଙ୍ଗିପୁର ପଞ୍ଚାୟତର ଚାଷ କାର୍ଯ୍ୟ ହୋଇପାରି ନାହିଁ, ବିଶେଷତଃ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବନ୍ଦ ରହିଛି। ସେପଟେ 780 ହେକ୍ଟର ଜମିରେ ପାଣି ମଡ଼ାଇବା ପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ସତ୍ତ୍ୱେ ଚାଷୀ ପାଇଁ କାମରେ ଲାଗିନାହିଁ। ପ୍ରକଳ୍ପ ଆରମ୍ଭ ପୂର୍ବରୁ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ ମଧ୍ୟ ଚାଲୁ ନ ହୋଇ ସମସ୍ତ ଯନ୍ତ୍ରପାତି ନଷ୍ଟ ହେବାକୁ ବସିଲାଣି। ଏଠାରେ ନା କର୍ତ୍ତୃପକ୍ଷ ଅଛନ୍ତି, ନା ଏହାର ରକ୍ଷଣାବେକ୍ଷଣ ହେଉଛି, କେବଳ 2 ଜଣ ସିକ୍ୟୁରିଟି ଗାର୍ଡ ପ୍ରକଳ୍ପର ହର୍ତ୍ତାକର୍ତ୍ତା ସାଜିଛନ୍ତି। ଏବେ ଚାଷୀ ଭରସା ହରାଇବା ସାଙ୍ଗକୁ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେବା ନେଇ ସିଙ୍ଗିପୁର ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ଚାଷୀଙ୍କର ସ୍ଥିତି ମାନେ ଆମର ଏଠାରେ ବୃହତ ମେଗା ଇରିଗେସନ୍ ପ୍ରୋଜେକ୍ଟ ବର୍ତ୍ତମାନ 4 ବର୍ଷ ପୂର୍ବେ କାର୍ଯ୍ୟକ୍ଷମ ହୋଇଥିଲା, 500 କୋଟି ବ୍ୟୟବରାଦରେ 780 ହେକ୍ଟର ଜମିକୁ ଜଳ ଯୋଗାଣ ପାଇଁ ସରକାର ଅନୁଦାନ ଦେଇଥିଲେ। ସେ ମେଗା କମ୍ପାନୀ ସିଏ ଆସି ଏଠାରେ ଆମର ଇରିଗେସନ୍ ପ୍ରୋଜେକ୍ଟ ସ୍ଥାପନ କରିଥିଲା, କିନ୍ତୁ ଯେଉଁ ଆଶା ରଖିଥିଲେ ଚାଷୀ ଆମର ଜମି ଜଳସେଚିତ ହେବ, ସୁନାର ଫସଲ ଫଳିବ, ସେ ଆଶା ଧୂଳିସାତ ହୋଇଯାଇଛି। ଏଠି କେହି ଲୋକ ନାହାନ୍ତି, ଆମେ ମୁଁ ସରପଞ୍ଚ ହିସାବରେ ଏଠାକୁ କେତେଥର ବି ଆସିକିରି କମ୍ପ୍ଲେନ୍ କଲେଣି ଯେ ସିକ୍ୟୁରିଟି ଗାର୍ଡ଼ ପଚାରିଲେ ସେ ସନ୍ତୋଷଜନକ, ସେମାନେ ତ ଜଗିବା ଲୋକ, ସେମାନେ ଏଠି ଜଗିକିରି ବସିଛନ୍ତି, ଆଉ କିଛି କାମ ନାହିଁ ସେମାନଙ୍କର, ଆଉ ସେମାନଙ୍କଠୁ ବି ଆମେ ସନ୍ତୋଷଜନକ ଉତ୍ତର ପାଉନୁ। ଆଉ ସେମାନେ ଆସିଲେ ସେମାନଙ୍କୁ ପଚାରିଲେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ, ସେମାନେ କହୁଛନ୍ତି ତମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କର, ସରକାରଙ୍କୁ କୁହ, ସରକାର କିଏ ଏଠି ବୁଝିବ କି, ଆମେ କିଛି ବି ତାର ପ୍ରଶ୍ନର ଉତ୍ତର ପାଇପାରୁନୁ। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏ କଥାର ସ୍ପଷ୍ଟ ଦୃଷ୍ଟାନ୍ତ ଏବେ ସିଙ୍ଗିପୁର ପଞ୍ଚାୟତରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ବିତିଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ନ ହୋଇ ଚାଷୀ ପାଇଁ ଉପଯୋଗୀ ହେଉନି। ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।